ଆଉଟ୍ କରିଦେଇଛ ତ ଭଲ କଥା, ନହେଲେ ଭୁଲିଯାଅ ଏ ବର୍ଷର ଆଇପିଏଲ୍ ଟ୍ରଫି। ପ୍ଲେ ଅଫ୍ର ରେସ୍ରେ ଥିବା ସମସ୍ତ ଦଳକୁ ଏବେ ସତର୍କ ସୂଚନା। ଏବେ ବି ସମୟ ଅଛି, 5 ଥର ନୁହେଁ, 50 ଥର ଚିନ୍ତା କର। କାହିଁକି ନା ଏ କୌଣସି ସାଧାରଣ ବ୍ୟାଟ୍ସମ୍ୟାନ୍ ନୁହେଁ। ଥରେ ଚାର୍ଜ ହେଲେ ବୋଲରମାନଙ୍କ ମଧ୍ୟରେ କୋକୋୟାର ଭୟ ସୃଷ୍ଟି କରୁଛନ୍ତି ଏହି ଖେଳାଳି। ତ ଫ୍ରେଣ୍ଡ, ଚଳିତ ଆଇପିଏଲ୍ରେ ବୋଲରମାନଙ୍କ ମନ ଭିତରେ ଭୟର ବାତାବରଣ ସୃଷ୍ଟି କରିଥିବା ମୁମ୍ବାଇ ଇଣ୍ଡିଆନ୍ସର ତଥା ଆମ ଭାରତୀୟ କ୍ରିକେଟ୍ ଟିମ୍ର ମିଷ୍ଟର 360 ଡିଗ୍ରୀ ଭାବରେ ପରିଚିତ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂକୁ ନେଇ ଭାରତୀୟ କ୍ରିକେଟ୍ ଟିମ୍ର ପୂର୍ବତନ ତଥା ମହାନ ଖେଳାଳି ସୁନୀଲ ଗାଭାସ୍କରଙ୍କ ଏଭଳି ବୟାନ ଏବେ ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଠାରୁ ଆରମ୍ଭ କରି ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଏବେ ସମସ୍ତ ଦଳର ଫ୍ୟାନ୍ମାନଙ୍କଠୁ ଆରମ୍ଭ କରି ଅଧିନାୟକ ପର୍ଯ୍ୟନ୍ତ ଚଳିତ ଆଇପିଏଲ୍ର ଫାଇନାଲ ଟ୍ରଫି ହାସଲ କରିବାରେ ବହୁତ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇଗଲାଣି। ତ ଫ୍ରେଣ୍ଡ, ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ ଦେଖି ଭାରତର ପୂର୍ବତନ ମହାନ ଖେଳାଳି ସୁନୀଲ ଗାଭାସ୍କରଙ୍କ ବୟାନ କ'ଣ ରହିଛି, ତେବେ ଆସନ୍ତୁ ଜାଣିବା ଏବେ ସମ୍ପୂର୍ଣ୍ଣ ଖବର ଉପରେ। ତ ଫ୍ରେଣ୍ଡ, ଗାଭାସ୍କରଙ୍କର କହିବା ମୁତାବକ ସୂର୍ଯ୍ୟକୁମାର ଯାଦବ ଜଣେ ଏଭଳି ଦକ୍ଷତା ସମ୍ପନ୍ନ ବ୍ୟାଟ୍ସମ୍ୟାନ୍, ଯାହା ମୋ ପକ୍ଷେ ଶବ୍ଦରେ ବୟାନ କରିବା ଅସମ୍ଭବ ଏବଂ ସେ ଯେତେବେଳେ ବି ବ୍ୟାଟ୍ ଧରି ମଇଦାନକୁ ଆସିଥାନ୍ତି, ମୋତେ ଲାଗେ ମୁଁ ଲାଇଭ୍ ନୁହେଁ, ହାଇଲାଇଟ୍ ଦେଖୁଛି। ହଁ, ମାନୁଛି, ଚଳିତ ଆଇପିଏଲ୍ରେ ପ୍ରଥମ ଦୁଇ ତିନୋଟି ମ୍ୟାଚ୍ ସୂର୍ଯ୍ୟଙ୍କ ପାଇଁ କିଛି ଖାସ୍ ନଥିଲା। କିନ୍ତୁ ବର୍ତ୍ତମାନ ମୁଁ ନୁହେଁ, ସାରା ବିଶ୍ୱ କହୁଛି, ସୂର୍ଯ୍ୟଙ୍କୁ ରୋକିବା ଏବେ ଅସମ୍ଭବ। ସୂର୍ଯ୍ୟ ଅଛି ତ ମୁମ୍ବାଇ ଅଛି। ତ ଫ୍ରେଣ୍ଡ, ଏତଦ୍ ବ୍ୟତୀତ ଗାଭାସ୍କରଙ୍କର ବୟାନର ସବୁଠାରୁ ଇଣ୍ଟରେଷ୍ଟିଂର ବିଷୟ ଏଇଆ ଯେ ଚଳିତ ଆଇପିଏଲ୍ରେ ବର୍ତ୍ତମାନ ରେସ୍ରେ ଥିବା ଟିମ୍ ତଥା ରାଜସ୍ଥାନ ରୟାଲଠୁ ଆରମ୍ଭ କରି ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜୁରାଟ ଟାଇଟନ୍ ପର୍ଯ୍ୟନ୍ତ ସମସ୍ତ ଦଳକୁ ସତର୍କ ସୂଚନା ଦେବା ସହ ସେ କହିଛନ୍ତି, ପ୍ରଥମରୁ ସୂର୍ଯ୍ୟଙ୍କୁ ଆଉଟ୍ କରିଦେଇଛ ତ ଭଲ କଥା, ନଚେତ୍ ଏ ବର୍ଷର ଫାଇନାଲ ଟ୍ରଫିଟି ହୁଏତ ଏହି ଦଳମାନଙ୍କ ପାଇଁ ସ୍ୱପ୍ନ ହୋଇଯାଇପାରେ। କାହିଁକି ନା ଏ କୌଣସି ଏମିତି ସେମିତି ବ୍ୟାଟ୍ସମ୍ୟାନ୍ ନୁହନ୍ତି। ମ୍ୟାଚ୍ର ଡିଫେଣ୍ଡିଂ ହେଉ ଅବା ଚେସ୍, ୟାଙ୍କୁ କିଛି ବି ଫରକ ପଡ଼େନି। ତ ଫ୍ରେଣ୍ଡ, ଚଳିତ ଆଇପିଏଲ୍ରେ ଆଗକୁ ଅନେକ ମ୍ୟାଚ୍ ବାକି ଥିବାବେଳେ ସୁନୀଲ ଗାଭାସ୍କରଙ୍କର ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଦେଇଥିବା ବୟାନ ତାହା କେତେ ଦୂର ପ୍ରମାଣିତ ହେଉଛି, ତାହା ତ ସମୟ କହିବ। ଏବେ କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ ଦେଖି ବଡ଼ ବଡ଼ ବୋଲରମାନଙ୍କଠୁ ଆରମ୍ଭ କରି ଅଧିନାୟକ ପର୍ଯ୍ୟନ୍ତ ମନରେ କୋକୋୟା ଭୟ ସୃଷ୍ଟି ହେଲାଣି। ତ ଫ୍ରେଣ୍ଡ, ଇଏ ତ ଥିଲା ଆମର ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓ ଗୋଟିଏ ଛୋଟିଆ ଲାଇକ୍ଟିଏ କରି ଆମ ଚ୍ୟାନେଲକୁ ସୋ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Thanks for watching my all viewers. Jay Hind, Jay Jagannath, Vande Mataram.